बड़ा चल चल रास्ता रे छोटा मोटा किसी कथा रे आदो छाड़ी जीवन आही रे कही दे थारे नमस्कार मुझे स्वप्ना आपण मानक मो चैनल को स्वागत करुच्ची। आज है गुरुवार अबिका 10:30 होगा समस्त को शुभ सकाळ। आपण माने केमजे छन मते कमेंट सेक्शन में लिखिक जनइबे। चा पी सारे पूजा भी सरला जाऊँगी कौन जलखिया टे या करे ये खाइबे पखाड़ आलु भाजबी ना देख कखार डंक सी खरा बोधे रायता हे कौन जाऊँगी रोसे कौन कैर तापर आपर कथा हो छुआ दीटा भी दात घसी खाई सारे ब्रश कर सारे पुह गाधन झूत गाधे सारे आई आपके जलखिया तैयारी कर दिए तापर आपण मैं कथा हो बहुत समय पर वीडियो ब्लॉग स्टार्ट कली जिते स्टेशनरी वाला आसला टिकिली वाला टिकिली सब कथा रखिली एम स्टेशनरी जिन झूका मोपाइका मार्केट आन नी से भिड़ था माँ फोन मारे सान भी फोन मारा सागे सब कथी पखाड़ मु खाई सारे पखाड़ भी खाई सारे आलु सीझा चकुड़ी खाइली जा तरकारी कर पोटल तरकारी करी पोटल करहब चलतु मुझे देख देखी पोटल तरकारी केमती मुझे कैपटे कड़ीटा बसे आदि पोटल टे भाजदेवी तेल छाणला भाया करदेवी ब्लेंड करते आते प्याज रसुण अदा आ कि नहीं आज सब गुंड मसला पकईदे ब्लेंड करदे गैस चीनी पकईदेवि ब्राउन कलर टे मसला पकईदेवि ये जीरा गुंड धनिया गुंड हलदी गुंड लंका गुंड सब शुखला पाउडर कहला स्वाद अनुसार काजुटा ब्लेंड कर दिए पोटल करी पकईबी होदेली तेल टे पकईबी आलुटा पकईदेवि मसला टे काजु पेस्ट अल्प टे पकईबी आउ पक्षर पकईबी हो सर आलुटा हो गला पकईदे आगे मसलाटा काजु पेस्ट पड़ा मसला पकईदेवि टे
ପୋଟଳ ପକେଇଦେବି, ପୋଟଳ ଦେହରେ ଟିକେ ଲୁଣ ପକେଇଛି, ତାକୁ ଟିକେ ଭଲସେ କଷିଦେବି, ପୋଟଳଟା ମସଲା ପିଇବ, ଲୁଣ ଟିକେ ତା ଭିତରେ ପଶିବ, ତାକୁ ଟିକେ ପାଣି ଦେଇଦେଲି, ନାଗିଗଲା, ଯେତେବେଳେ ଖାଇବାକୁ ବାଢ଼ିକି ତାଙ୍କୁ ଦେଲା ବେଳକୁ ନାଗିଗଲା, ସେ ଖାଇନଥିଲେ, ଯାଇଥିଲେ ଭାରି କଣାଳ ସିଝିଗଲାଣି, ତା ଦେହରେ କାଜୁ ପେଷ୍ଟ ଆଉ ଯେଉଁ ରଖିଲି ପକେଇଦେବି, ତରକାରୀ ଫୁଟିଲାଣି, ଏପଟେ ତେଲ ବସେଇଛି, ତାତିଗଲାଣି କଡ଼େଇ, ଏବେ ଫୁଟଣ ଟିକେ ପକେଇବି, କଖାରୁ ଆଉ ପୋଟଳ ଭଜା ହେବ, ପିଆଜ ହଳଦୀ, ଟିକେ ଫୁଟିବ, ଫୁଟିଯାଉ, ହେଇଗଲାଣି, ସେଥିରେ ଚିକେନ୍ ମସଲା ଟିକେ ପକେଇଦେବି, ଚିକେନ୍ ମସଲା ଗୁଣ୍ଡ ମସଲା ଟିକେ ପକେଇଦେବି, ଟିକେ ଫୁଟିଯାଉ ଆଉ ଟିକେ, ଡାଲଚିନି ଗୁଣ୍ଡ ଟିକେ ଉପରେ ଛିଞ୍ଚି ଦେବି, ହେଇଗଲା ପୋଟଳ କରି, ବଢ଼ିଆ ବାସ୍ନା ହେଉଛି, କଲର୍ ଦେଖନ୍ତୁ କାଜୁ ପଡ଼ୁଛି ବୋଲି ପୁରା ବଢ଼ିଆ ଦେଖାହେଉଛି, ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ତାପରେ କହିବେ କେମିତି ଲାଗୁଛି, ହେଇଗଲା କମ୍ପ୍ଲିଟ୍ ତରକାରୀ, ଆକୁ ବନ୍ଦ କରିଦେଉଛି ତରକାରୀକି, ଗ୍ୟାସ୍ ଅଫ୍ କଲି, ହେଇଗଲା ପୋଟଳ କରି, ହେଇଗଲାଣି ସିଝିଗଲାଣି, ତାଳ ବସେଇବି, ତାଳ ଚାଚିଗଲେ ତା ଦେହରେ ପକେଇଦେବି ଭଜା, ପୋଟଳ ଭଲ ଆଜିଟା ପକେଇଦେଲି, ପାଣି ବସେଇବି, ଅରୁଆ ଭାତ ଦୁଇଟା ବସେଇବି, ତା ଦେହରେ ଲୁଣ, ଲୁଣ ଟିକେ, ଅରୁଆ ଭାତରେ ତେଲ ଟିକେ ପାଣିରେ ପକେଇଦେବେ, ତା ଦେହରେ ଡାଲଚିନି ପକେଇଦେବେ, ସେ ବଢ଼ିଆ ବାସ୍ନା ହେବ, ଭାତ ପୁରା ଚାଉଳ ଭାତ ପୁରା ଗୋଟେ ଗୋଟିକି ହେବ,
ବଢ଼ିଆ ବାସ୍ନା ହେବେ, ବିରିୟାନୀ ଚାଉଳ ବଢ଼ିଆ ବାସ୍ନା ହେବ, ତା'ପରେ ଅନ୍ନପୂର୍ଣ୍ଣା ପତ୍ର ବାସ୍ନା ହେବ ବୋଲି ଚାଉଳ ପକାଇ ସାରିଲିଣି। ହେଇଗଲା, ଭାତଟା ଗାଳି ଫୁଟିଗଲେ ହେଇଯିବ। ଇଏ ମୋ ସାନ ଭଉଣୀ ଆସିଛି ଏକା ବୁଲିବା ପାଇଁକା, ଏମାନେ ତା ପୁଅ, ଇଏ ତା ଝିଅ, ଝିଅ ହେଲା ବଡ, ଇଏ ପୁଅ ହେଲା। ତା ଜନ୍ମଦିନକୁ ଯାଇଥିଲି ଦେଖିଥିବେ ଭିଡିଓରେ, ତା ମମି ଶୋଇ, ସେ ଶୋଇ ପଡ଼ିଛି, ତା ମୁଣ୍ଡ କଣ ହଉଛି ସେ ଶୋଇ ପଡ଼ିଛି, ଜମା ମୁହଁ ଦେଖଉ ନାହିଁ। ହେ ଦେଖ ଭୋକ ଲାଗିଲାଣି। ଖାଇକି ସାରିକି ବସିକି ଗପୁଥିଲୁ, ଭଉଣୀ ସାନ ଭଉଣୀଟା ଆସିଛି, ଗପ ଚାଲିଥିଲା। ତାପରେ କହିଲା ମେହେନ୍ଦି ଲଗେଇ ଦେ, ମା ଝିଅ ମେହେନ୍ଦି ଲଗେଇ ବୋଲି ସେ ଝିଅଟା ଗୋଟେ ଆମର ଅଛନ୍ତି, ତାକୁ ଡାକିଥିଲି, ସେ ଲଗେଇ ଦେଉଥିଲେ। ସେଇଟା ଯିବାକୁ ବାହାରିଲାଣି, ସେ ଯାଇସାରୁ ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ସାନ ଭଉଣୀ ପଳେଇଲାଣି, ସେ ତାର ଡ୍ୟୁଟିକି ଯିବ, ସେ ସେପାଇଁ ତରତର ହିଁ ପଳେଇଲା। ଆଉ ମୁଁ ସଞ୍ଜ ବି ଦେଇସାରିଲିଣି, ଛୁଆମାନେ ତାଙ୍କର ସେ ଘରେ ବସିଛନ୍ତି। ମୁଁ ମାର୍କେଟ ଟିକେ ଯିବି, ଝିଅର ସେଦିନ ଯେଉଁ ଡ୍ରେସ୍ଟା ଆଣିଥିଲି ଦେଖାଉଥିଲି, ସେ ଡ୍ରେସ୍ଟା ବଡ଼ ହେଉଛି, ଢିଲା ବି ହେଉଛି, ଏକ୍ସଚେଞ୍ଜ କରିବାକୁ ଯିବି ଯିବି ବୋଲି ଯାଇପାରୁନଥିଲି। ଆଜି ଯିବି, 7:30 ବେଳକୁ ଯିବି, ଆଉ ସେଥିପାଇଁକା ମେକଅପ୍ ନ ମେକଅପ୍ ହେଉଥିଲି। ମୁଁ କହିଲି ରଜ ପାଇଁକା ଏକାଥରେ ମେକଅପ୍ଟା ଛାଡ଼ିଦେ, ଭିଡ଼ିଓରେ ବ୍ଲଗ୍ରେ ଏକାଥରେ ସେୟାର କରିଦେବି, ସେଥିପାଇଁକା ଭଇକା ମେକଅପ୍ ଷ୍ଟାର୍ଟ କରୁଛି। ମୁଁ ମଶ୍ଚରାଇଜର୍ ଲଗେଇ ସାରିଲିଣି, ଏଇଟା ବ୍ଲୁ ହେଭେନ୍ ପ୍ରାଇମର୍ଟା ଦେଖନ୍ତୁ, ବ୍ଲୁ ହେଭେନ୍ ପ୍ରାଇମର୍ଟା ପ୍ରାଇମର୍ଟା ଲଗେଇଲେ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ସେଥିପାଇଁକା ପ୍ରାଇମର୍ଟା ଲଗାନ୍ତି, ମେକଅପ୍ ଭଲ ରହିବା ପାଇଁ, ବହୁତ ଲେଟ୍ ସମୟ ପର୍ଯ୍ୟନ୍ତ ରହିବା ପାଇଁକା ପ୍ରାଇମର୍ଟା ଲଗାଯାଏ। ପ୍ରାଇମର୍ଟା ଲଗେଇଲି, ତାପରେ ଫାଉଣ୍ଡେସନ ମେବ୍ଲିନ୍ ଫିଟ୍ ମିର ଦେଖେଇଲି ଆପଣମାନଙ୍କୁ। 128 ସେଟ୍ ହେଲା, ସେଟ୍ ନମ୍ବର ହେଲା 128। ମୁଁ ସବୁବେଳେ ଏ ଫାଉଣ୍ଡେସନଟା ଲଗାଏନି, ଏମିତି ପର୍ବ ସବୁବେଳେ ଏ ଫାଉଣ୍ଡେସନଟା ଲଗାଏନି, ମୁଁ ଡେଲି ପଣ୍ଡସ୍ ବିବି କ୍ରିମ୍ ଲଗାଏ, ଏମିତି ପର୍ବମାନଙ୍କରେ ଓଷାବାରରେ ଲଗେଇବି ଏଇଟା, ନହେଲେ ବାହାରେ ପାଟି ଫାଟି କୁଆଡ଼େ ଗଲେ ଲଗେଇକି ଯାଏ। ଡେଲି ଲଗେଇଲେ ମୋ ଫେସ୍ଟା ପୁରା ଇଏ ହେଇଯିବ, ଖରାପ ହେଇଯିବ, ସେଥିପାଇଁକା ମୁଁ ଲଗାଏନି ଡେଲି। ମୋର ପଣ୍ଡସ୍ ବିବି କ୍ରିମ୍ଟା ଡେଲି ଲଗାଏ, ତା ସହିତ ନେକ୍ ବି ଆପଣ ମେକଅପ୍ କରିବେ, ନହେଲେ ଏଇଟା ହ୍ୱାଇଟ୍ ଦେଖାଯିବ, ଏଇଟା ନେକ୍ଟା ଟିକେ ବ୍ଲାକ୍ ଦେଖାଯିବ, ମାନେ ଭଲ ଦେଖାଯିବନି। ପୁରା ଏମିତି ଲଗେଇଦେଲି ଡଟ୍ ଡଟ୍ କରିକିନି, ମୁଁ ହାତରେ ବ୍ଲେଣ୍ଡ କରିଦେବି। ମୋର ବ୍ଲେଣ୍ଡର୍ଟା ନାହିଁ, ଆଣି ନାହିଁ, ମୁଁ ହାତରେ ସବୁବେଳେ ମେକଅପ୍ କରେ, ଫାଉଣ୍ଡେସନ ଲଗାଏ। କାନରେ ବି ଲଗେଇବେ, କିନ୍ତୁ ହେଇଗଲା କନ୍ସିଲର୍ଟା ମୁଁ ଲଗାଏ ନାହିଁ, ସଜାଇଛି ଲଗାଏ, କିନ୍ତୁ ଏମିତି କେଉଁଠି ବାହାରେ ପାଠି ପାଠିରେ ଲଗାଏ, ଆଉ ନାହିଁ ସଜାଇଛି ଆଣିନି। ଏ ଫାଉଣ୍ଡେସନଟା ଲଗେଇଲେ ବି କନ୍ସିଲର୍ ଦରକାର ହୁଏନି, ଡାର୍କ ସର୍କଲ୍ ସବୁ ନୁଚିଯାଏ, ଜଣାପଡ଼େନି ଏତେ। ଏ ଫାଉଣ୍ଡେସନକୁ ବି ନେଇକିନି ଆଉ ଥରେ ଆଖି ଡାର୍କ ସର୍କଲ୍ ପାଖରେ ଲଗେଇଦେଲେ ନୁଚିଯିବ, ମୁଁ କିନ୍ତୁ ଆଜ୍ଞା ଲଗେଇବି ନାହିଁ। ଆପଣମାନେ ସ୍କିପ୍ କରିପାରିବେ ନା ଲଗେଇ ପାରିବେ, ଯାହା ଆପଣମାନଙ୍କ ଚଏସ୍ ସେଇଟା କରିପାରିବେ। ଏଇଟା ହେଲା କମ୍ପାକ୍ଟ ପାଉଡ଼ର, ଦେଖନ୍ତୁ ସରିଗଲାଣି, ବ୍ରଶ ଦ୍ୱାରା ମୁଁ ଲଗେଇଦେଲି। ପୁଣି ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ୍ ଭିଡ଼ିଓରେ ଯାଇଛି, ତା ଝିଅ ତାଙ୍କୁ ତା ଝିଅର ବାର୍ଥଡେରେ ଯାଇଥିଲି,
ଛାଡ଼ିଥିଲି ଭିଡ଼ିଓ ବ୍ଲଗ୍ କରିକି ଛାଡ଼ିଛି, ଆପଣମାନେ ଦେଖିଥିବେ ସେତେବେଳେ ଏଥିରେ ଭଲସେ, ଏଥିରେ ବି ତା ମୁହଁଟା ଭଲସେ ଦେଖିପାରୁନଥିଲେ, ତା ମୁଣ୍ଡ ପଣଉଥିଲା, ଖରାରେ ଆସିଥିଲା, ତାକୁ ତା ଦେହଟା ଭଲ ନାହିଁ, ସେଇପାଇଁ ସେ ଶୋଇଥିଲା, ସେମିତି ସେ ହାଇ କରିଦେଲା, ଦେଖି ମୁଁ ତାକୁ କହିଲି ହାଇ କହ ବୋଲି ସେ ସେମିତି ଶୋଇକି ହାଇ କଲା, ତା ଦେହଟା ଏତେ ଭଲ ନାହିଁ, ଖାଲି ମେହେନ୍ଦି ଲଗେଇବା ସକାଶେ ସେ ଆସିଥିଲା। ସେକେଣ୍ଡ ରଜଦିନ ଯଦି ହେବ ମୁଁ ଯିବି ଘରକୁ, ଆପଣମାନଙ୍କୁ ଭଲସେ ଦେଖେଇବି, ସେୟାର କରିବି, ଭଲରେ କଥା ହେବ, ଦେଖେ ତା ଫେସ୍ଟା ଦେଖିବେ। ହେଇଗଲା, ମୁଁ ଲଗେଇଦେଲି ମେକଅପ୍, କମ୍ପାକ୍ଟଟା ଲଗେଇଦେଲି, ତାପରେ ଆଇବ୍ରୋ ପେନ୍ସିଲ୍ଟା, ଯାହା ବି ଅଛି ତାକୁ ସେଭ୍ କରିନି, ଆଇବ୍ରୋ ସେଭ୍ କରିନି, ଆଜି ଗୁରୁବାର, ସେଇପାଇଁ ସେଭ୍ କରିବାକୁ ମାର୍କେଟ ଯାଉଛି, ହେଲେ ହେବନି, କରିବି ନାହିଁ, କାଲି ଯଦି ହେବ ରଜରେ ଗଲେ ମାର୍କେଟ ଆଡ଼େ ବୁଲିବାକୁ ଗଲେ ଗୋଟେ ଆଇବ୍ରୋ ସେଭ୍ଟା କରିବି, କେବେଠୁ ଭାବୁଛି କରିବି ବୋଲି। ସାବିତ୍ରୀ ଗଲା, ତାପରେ କାଜଲ, ପୁରା ବୋଲ୍ଡ, ପୁରା ଗାର୍ଡ଼ରେ ଲଗେଇବି, ମୋତେ କାଜଲଟା ପୁରା ଗାର୍ଡ଼ରେ ଲଗେଇବା ଭଲ ଲାଗେ। ଦେଖନ୍ତୁ କାଜଲଟା ଲଗେଇଦେଲି, ଜଷ୍ଟ ଟିକେ ଖାଲି ଲିପ୍ବାମ୍ ଟିକେ ମାରିଦେଇଥାଏ, ଲାଷ୍ଟକୁ ଲିପଷ୍ଟିକ୍ଟା ଲଗେଇବି, କହିଲିନି ଏଇଟା ମସ୍କରାଟା, ଏଇଟା ହେଲା ମିଅନ୍ର, ମିଅନ୍ ଭଲ୍ୟୁମ୍ର ମସ୍କରାଟା, କ୍ୟାମେରାରେ ଲଗେଇ ହେଉନି ଦେଖିକିନି, ମୁଁ ଏଇ ମିରର୍ରେ ଦେଖିକି ଲଗେଇ ଦେଉଛି। ଭାରି ଗରମ ଲାଗୁଛି, ଏଇଟା ହେଲା ଦେଖନ୍ତୁ ସିମ୍ର ନାଇସାଡ଼ୋଟା, କେତେ ପ୍ରକାରିଆ କଲର୍ ଅଛି ଦେଖନ୍ତୁ, ପୁରା ଦେଖନ୍ତୁ ଆ ନାଁଟା କ'ଣ ଲେଖା, ଲେଖାଟା କାଗଜ ଡବାଟା କୁଆଡ଼େ ପଳେଇ ଯାଇଛି, ଆ ନାଁଟା ଲେଖା ନାହିଁ କେଉଁ କମ୍ପାନୀର, ନେଇକି ଗଲାଣି। ଏ ପିଙ୍କ କଲର୍ଟା ଲଗେଇଦେବି, ହେଇଗଲା ଏନ୍ତୁ ଦେଖନ୍ତୁ, ତା ଉପରେ ଟିକେ ଗୋଲ୍ଡେନ୍ କଲର୍ ଗୋଟେ ମାରିଦେବି, ଟିକେ ଗୋଟେ ୱାନ୍ ଗୋଟେ ଏଇ ଗୋଲ୍ଡେନ୍ କଲର୍ଟା ଟିକେ ଏଇଠି ଉପରେ ମାରିଦେବି, ହେଇଗଲା ଦେଖନ୍ତୁ, ତାପରେ ଆଇଲାଇନର୍ଟା, ଏଇଟା ହେଲା ଏଲିଟିନ୍ର ଆଇଲାଇନର୍, ମୁଁ ମିରର୍ ଦେଖିକି ଲଗେଇ ଦେଉଛି, ଲାଇନର୍ ବି ଲାଗିଗଲା। ଏଇଟା ହେଲା ହାଇଲାଇଟର୍ଟା, ଏଇ ହାଇଲାଇଟର୍ ମୋତେ ଛଅଟା ଅଛି, ଛଅଟା କଲର୍ ଅଛି, ହେଇଗଲା ହାଇଲାଇଟର୍ ଲାଗଲା। ଦେଖନ୍ତୁ ଏଇ ବିନ୍ଦିଟା କିଣୁଥିଲି,
लिपस्टिक सुपर मैट आर सेड नंबर है 08 ब्लड रेड कंप्लीटली मेकअप हेयर भी कम कर दली मेकअप पूरा कंप्लीट नेल पॉलिश लगेबी ये कलर रेड कलर टे पिल्स भी है गला मेकअप कंप्लीट अपन मानु केमती लागिला मते कमेंट सेक्शन में लिखी जानेबे लाइक देबे सब्सक्राइब देबे कमेंट शेयर मु आउ टिके छाडी की कथा होची लाइक शेयर कमेंट सब्सक्राइब बाय टेक केयर जो कहि दे लागिला मु आउ टिके छाडी कथा होची रुटी कर सारे जाऊँगी मार्केट रू साढ़े आठटा है फेर देक आसे ड्रेसटा तापर आप संगे कथ आप तो मो संगे जी चलतु ବ୍ଲଗ୍ଟା ଏଣ୍ଡ କରିପାରିଲିନି ସେପାଇଁ ଆଜ୍ଞା ସକାଳକୁ ଏଣ୍ଡ କରିଛି ହେଲେ ମାର୍କେଟରୁ ଆସିଲା ଲେଟ୍ରେ ଆସିଲି ସେଥିପାଇଁ ବହୁତ ଟାୟାର୍ଡ ଲାଗିଲା ଆଉ ଅବିକାକୁ ଏଣ୍ଡ କରିଛି ଆପଣମାନଙ୍କୁ ଭାବୁଛି ବ୍ଲଗ୍ଟା ଭଲ ଲାଗିଥିବ ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଆପଣମାନେ ମୁଁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ କରନ୍ତୁ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ପୁଣି ମିଶିବି ନୂଆ ଭିଡ଼ିଓ ସହିତ ବାଏ ଟେକ୍ କେୟାର୍